ସାପ ଆମେ ତ ବହୁତ ଦେଖିଛୁ। ବାକି ପୁରାଣରେ ଏଥିରେ ବି କାହାଣୀ ଅଛି ଯେ ପହେଲା ସାପ ମାନେ କେନୁ ଆସିଥିଲେ, କେନୁ ଆସିଥିଲେ ସାପ। ଆସନ୍ ଜାନ୍ମା। ଋଷି କଶ୍ୟପଙ୍କର ଦୁଇଟା ପତ୍ନୀ ଥିଲେ। ଗୋଟେ ପତ୍ନୀ ନାଁ ଥିଲା କଦ୍ରୁ ଆଉ ଗୋଟେ କଣ ନାଁ ବିନିତା। କଦ୍ରୁ ଆଉ ବିନିତା ଋଷି କଶ୍ୟପଙ୍କର ସବୁ ପୂଜାପାଠରେ, ତପସ୍ୟାରେ ସାହାଯ୍ୟ କରୁଥିଲେ। ଦିନେ ଋଷି କଶ୍ୟପ ସେ ଦୁହିଁକୁ କହିଲେ, ତୁମେ ଦୁହେଁ ମୋର ଏତେ ସାହାଯ୍ୟ କରସ, ମୋର ପୂଜାପାଠରେ ମୋର ସେବା କରସ, ତମକୁ ଦୁହିଁକୁ କାଣା ବରଦାନ ଦରକାର ମାଙ୍ଗ। ବରଦାନରେ କଦ୍ରୁ 100ଟା ଅଣ୍ଡା ମାଗଲା ଆଉ କହିଲା କି ମୋତେ 100ଟା ଏନ୍ତା ଛୁଆ ଦରକାର କି ସେମାନେ ବହୁତ ଶକ୍ତିଶାଳୀ ହେଇଥିବେ ଆଉ ତାଙ୍କର ଭିତରେ ବିଷ ଥିବା, ଯାହାକୁ ଲୋକ ଡରୁଥିବେ। କଶ୍ୟପ ତଥାସ୍ତୁ କହିଲେ। କଦ୍ରୁକେ 100ଟା ଅଣ୍ଡା ମିଳିଲା। ସେ ସବୁକେ ଅଲଗା ଅଲଗା ପୋଟଲିରେ ରଖାଗଲା, ଯେନ୍ତା ସମୟ ହେଲେ ଅଣ୍ଡା ଫୁଟି ପାରବା। ବିନିତା କହିଲା କି ମୋତେ କମ୍ ଛୁଆ ଦିଅ, ବାକି କଦ୍ରୁର ଛୁଆମାନଙ୍କରନୁ ଜହ ଶକ୍ତିଶାଳୀ ଛୁଆ ଦିଅ। କଶ୍ୟପ ତଥାସ୍ତୁ କହିଲେ। ନିତାକେ ଦୁଇଟା ବଡ଼ ବଡ଼ ଅଣ୍ଡା ମିଳିଲା। ସେ ଦୁଇ ଅଣ୍ଡାକେ ଦେଖବାର୍ ଲାଗି ରଖାଗଲା। ଯେନ୍ କଦ୍ରୁର ଛୋଟ ଛୋଟ 100ଟା ଅଣ୍ଡା ଥିଲା, ସେଟା ଗୁଟେ ଗୁଟେ କରି ଫୁଟବାର୍କେ ଲାଗଲା ଆଉ ସେଥିରୁ ଅଲଗା ଅଲଗା ନାଗ ବାହାରିଲେ। ସେଥିର୍ ଭିତରୁ ଗୁଟେ ନାଗ ହେ ବାସୁକି, ଯେ କି ଭଗବାନ ଶିବଙ୍କର ଗଲାରେ ରହେସି। ଶେଷ ନାଗ ଆଉ ଯେତେ ବି ବଡ଼ ବଡ଼ ନାଗମାନେ ଆମର ପୁରାଣମାନଙ୍କୁ ଅଛନ୍, ସେମାନେ ସବୁ କଦ୍ରୁର ଛୁଆ ଅନ୍। ଯେତେବେଲେ ଇ ଅଣ୍ଡାମାନେ ଗୋଟେ ପରେ ଗୋଟେ ଫୁଟୁଥିଲା ଆଉ ସେଥିରୁ ଅଲଗା ଅଲଗା ନାଗମାନେ ବାହାରୁଥିଲେ, ବିନିତା, ଯେ କି କଦ୍ରୁର ବୁହେନ୍, ଧୈର୍ଯ୍ୟହରା ହେଇ ବସଲା। ଇତାର ଅଣ୍ଡା ଫୁଟୁଛେ ଆଉ ମୋର ଅଣ୍ଡା କେନ୍ତା ନି ଫୁଟବାର ବୋଲି। ଆଉ ଯେତେବେଲେ ସେ ରହି ନି ପାରିଲା, ଦୁଇ ଅଣ୍ଡା ଭିତରୁ ଗୋଟେ ଅଣ୍ଡାକେ ଫଟେଇ ଦେଲା। ସମିଆ ନି ହେଇକରି ଅଣ୍ଡା ଫଟେଇ ଦେବାର୍ ଲାଗି ବିନିତାର ଗୁଟେ ଛୁଆ ଅପାହିଜ ହେଇଗଲା। ଆଉ ସେ ଯେତେବେଲେ ବାହାରିଲା, ଏତେ ରାଗ ହେଲା ଆଉ କହିଲା, ମୁଇଁ ତମର ପାଶେ ନାଇଁ ରହେ, ମତେ ପୁରା ନି ହେଇଦେଲ। ଆଉ ସେ ଉପରକେ ପଲାଲା। ତାର ପରେ ପରେ ବିନିତା ବହୁତ ଧୈର୍ଯ୍ୟର ସହିତ ଅପେକ୍ଷା କଲା ଦୁସରା ଅଣ୍ଡା ଫାଟବାର ବିଲ୍ ତକ। ଯେତେବେଲେ ଦୁସରା ଅଣ୍ଡା ଫାଟଲା, ସେଥିରୁ ଯେନ୍ ଜିନିଷଟା ବାହାରିଲା, ସେ ଥିଲା ଗରୁଡ଼। ଆଉ ଗରୁଡ଼ କିଏ? ଗରୁଡ଼ ବିଷ୍ଣୁ ଭଗବାନଙ୍କର ବାହାନ।